ଅନେକ ଦିନର ସଂଘର୍ଷ ପରେ ସୁସ୍ଥ ହେଉଛନ୍ତି ଅଭିଜିତ ମଜୁମଦାର। ସ୍ତ୍ରୀଙ୍କ ଆଖିରୁ ଝରୁଛି ଖୁସିର ଲୁହ। କାନ୍ଦି କାନ୍ଦି କହୁଛନ୍ତି, ଜଗନ୍ନାଥ ରକ୍ଷା କରିଦେଲେ ମୋ ମଥା ସିନ୍ଦୁର। ମୋ ଡାକ ଶୁଣିଲେ ଜଗନ୍ନାଥ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚାଇ ଦେଲେ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ମୋ ସ୍ୱାମୀଙ୍କର ଜୀବନ ବଞ୍ଚାଇବାକୁ କେତେ ନେହୁରା ହୋଇଥିଲି, କେତେ ମୁଣ୍ଡ ପିଟି କାନ୍ଦି କାନ୍ଦି କହିଥିଲି, ଆଉ ଶେଷରେ ମହାପ୍ରଭୁ ଜଗନ୍ନାଥ ମୋ ଡାକ ଶୁଣିଲେ। ଆସିଲା ଖୁସି ଖବର। 2 ଦିନ ଭିତରେ ଏମ୍ସ ଡାକ୍ତରଖାନାରୁ ଡିସଚାର୍ଜ ହେବେ ଅଭିଜିତ। ତାଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ। ଦୀର୍ଘଦିନ ଧରି କୋମାରେ ଥିଲେ ଅଭିଜିତ, ଏବେ ସୁସ୍ଥ ହେଉଛନ୍ତି। ଅସୁସ୍ଥତା କାରଣରୁ ଗତ ସେପ୍ଟେମ୍ବର ମାସରୁ ଡାକ୍ତରଖାନାରେ ଭର୍ତ୍ତି ହୋଇ ଆଇସିୟୁରେ ଥିଲେ ଅଭିଜିତ। ଏବେ ଏମ୍ସରେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହେଉଛନ୍ତି। ଏବେ ସମସ୍ତ ବିପଦରୁ ମୁକ୍ତ ଥିବା ଏମ୍ସ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଅଗଷ୍ଟ 31 ତାରିଖରେ ଅଭିଜିତଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାର ଭୁବନେଶ୍ୱରରେ ଏମ୍ସରେ ଭର୍ତ୍ତି ହୋଇଥିଲେ। ସେ ଲିଭର ଜନିତ ରୋଗ ଏବଂ ସ୍ନାୟୁଗତ ରୋଗରେ ପୀଡ଼ିତ ଥିଲେ। ସେ କୋମାକୁ ଚାଲି ଯାଇଥିଲେ। ପ୍ରଥମେ ଟ୍ରମା ସେଣ୍ଟରରେ ପ୍ରାଥମିକ ଚିକିତ୍ସା ପରେ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଭେଣ୍ଟିଲେଟରରେ କିଛି ଦିନ ଚିକିତ୍ସିତ ହେବା ପରେ ଆଇସିୟୁକୁ ସ୍ଥାନାନ୍ତରିତ ହୋଇଥିଲେ। ଏହାପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହେବା ପରେ ତାଙ୍କୁ ନଭେମ୍ବର 10 ତାରିଖରେ ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଦୀର୍ଘ 4 ମାସ ପରେ ସେ ଘରକୁ ଫେରିବାର ସମ୍ଭାବନା ଦେଖାଦେଇଛି। ଏହାକୁ ନେଇ ପରିବାର ଲୋକେ ଖୁସି ଥିବା କହୁଛନ୍ତି ସମସ୍ତେ।